ଜଗନ୍ନାଥ ଗୁଡ୍ ଆଫ୍ଟରନୁନ୍ ଆଜି ଆଫ୍ଟରନୁନ୍ ହେଇଗଲାଣି ଆଇ ମିନ୍ ଦେଖନ୍ତୁ 12:20 ହେଇଗଲାଣି ମୋର 5 ମିନିଟ୍ ଫାଷ୍ଟ ଅଛି ମାନେ 12:15 ହେଇଛି ତ ଆଜି ବହୁତ ମାନେ ଉଠିବାକୁ ଇଚ୍ଛା ହିଁ ହେଉନଥିଲା ଏତେ ଟାୟାର୍ଡ଼ ଲାଗୁଥିଲା ତ ଏଠି ମୌସମ ପୁରା ଥଣ୍ଡା ଥଣ୍ଡା କରିଥିଲା ତ ଉଠିବାକୁ ବି ଇଚ୍ଛା ହେଉନଥିଲା ତ କ'ଣ କରିବା ଉଠିବାକୁ ତ ପଡ଼ିବ ବେବି ପାଇଁ ଖାଇବାକୁ ନେବେ ହଜବେଣ୍ଡ ଖାଇବେ ସମସ୍ତେ ଖାଇବୁ ତାଙ୍କର ବି ଅଫିସ୍ ଅଛି ତ ପୂଜା ବି ଏଥିପାଇଁ ଆଜି ସବୁ କ୍ଲିନିଂ କରୁଥିଲା ଆଜି ମୋ ଷ୍ଟେପ୍ ଗୁଡ଼ା ସବୁ ବହୁତ ମେସି ହେଇକି ପଡ଼ିଥିଲା ତାକୁ ଟିକେ ସଫାସଫି କରିଦେଉଥିଲି ତାପରେ ବ୍ଲାଙ୍କେଟ୍ ଗୁଡ଼ା ଆଜି ସବୁ ସଫା କରିଛି ତାକୁ ବି ନେଇକି ଶୁଖେଇ ଦେଇଛି ସକାଳୁ ଏତେ କ୍ଲାମ ଯେ ସେଥିପାଇଁ ମୁଁ ଆଉ ବ୍ଲଗିଂ କ'ଣ ଷ୍ଟାର୍ଟ କରିବି ସଫା କରିକି ଆସିକି ଆଜି ଟିକେ ହେୟାର୍ ୱାଶ୍ କଲି ପୁରା ଯେମିତି ଅଏଲି ଅଏଲି ହେଇଥିଲା ଅଲରେଡ଼ି 4 ଡେଜ୍ ଆଇ ମିନ୍ ମୁଁ ସଣ୍ଡେରେ କରିଥିଲି ତ 4 ଡେଜ୍ରେ ଏତେ ଜଲ୍ଦି ପୁରା ମେସିରେ ଅଏଲି ଅଏଲି ହେଇଗଲା ସେଥିପାଇଁ ହେୟାର୍ ୱାଶ୍ କରିଦେଲି ଆଉ ଏଇଟା ଅଣ୍ଡିଟା ପକାଇଛି ମୁଁ ଯିବି ଠାକୁର ପୂଜା କରିବି ପୂଜା କରିସାରିଲା ରୋଷେଇ ଷ୍ଟାର୍ଟ ହେବ ରୋଷେଇରେ ଆଜି କ'ଣ ବନେଇବ ଜାଣିଛନ୍ତି ଆଜି ବନେଇବ ଚିକେନ୍ ବିରିୟାନୀ ତ ଚିକେନ୍ ଖିଆ ହେଇନଥିଲା ବହୁତ ଦିନ ହେଲାଣି କାରଣ ବୁଧବାର ଦିନ ରଜ ଦିନ ଖାଇବା କଥା କିନ୍ତୁ ଆମେ ଖାଇନଥିଲୁ ସେଦିନ ଶୀତଳ ଷଷ୍ଠୀ ପଡ଼ୁଥିଲା ତ ମୋ ଶାଶୁଙ୍କର ଗାଁରେ ପୂଜା ହୁଏ ତ ମୋ ମନ ହିଁ ଡାକିଲାନି କି ପୂଜା କରିବା ପାଇଁ ମାନେ ସରି ମାନେ ପୂଜା ହେଉଛି ନା ତ ମୋତେ ଆଉ ନନ୍ଭେଜ୍ ଖାଇବାକୁ ଇଚ୍ଛା ହେଲାନି ତ ସମସ୍ତେ ଖାଉଥିଲେ ଜାଣିଛି ହଜବେଣ୍ଡ କହିଲେ ତମେ ତ ମନା କଲ ଆଉ ମୁଁ କ'ଣ କରିବି ମୁଁ କହିଲି ନାଇଁ ଗାଁରେ ପୂଜା ହେଉଛି ତ ଟିକେ ମାନିଦେବ ଆଉ ଖାଇଦେଲେ ବି ଚଳିଥାନ୍ତା ଏମିତି କିଛି ନୁହେଁ ସେମିତି ଖାଇ ବି ପାରିବ ତ ଯାଉଛି ଜଲ୍ଦି ଜଲ୍ଦି ପୂଜା କରିଦେ ଆଜି ବହୁତ ଲେଟ୍ ହେଇଗଲାଣି ପୂଜା କରିଦେଇକିନା ବନେଇବା ବ୍ରେକଫାଷ୍ଟ ଫେକ ସବୁ ସରିଯାଇଛି ମୁଁ କିଛି ବି ଖାଇନି ପୂଜା କରିନଥିଲି ବୋଲି ତ ଟିକେ ନା ଖାଲି ମୁନ୍ମୁନ୍ ଏମିତି ଛୋଟ ପିସ୍ଟା ପଳିଯାଇଥିଲା ଆଜି ବନେଇଥିଲି ଓନିଅନ୍ ଦୋସା ମିକ୍ସ କରିକି ସେଥିରେ ଖାଲି ଚାହା ପିଇକି ରହିଛି ଯାଉ ଜଲ୍ଦି ଜଲ୍ଦି ସବୁ କାମ ସାରିଦେ ତାପରେ ଆପଣମାନଙ୍କ ସହିତ ବିରିୟାନୀ ବନେଇଲା ବେଳେ ମିଶିବ ହଁ ମୁଁ ନନ୍ଷ୍ଟିକ୍ କଡ଼େଇରେ ବନାଏ ତ ମୁଁ ନନ୍ଷ୍ଟିକ୍ କଡ଼େଇରେ ହିଁ ବନେଇଲି ତ ଆଗ ମୁଁ ରାଇସ୍ଟା ପାଇଁ ପାଣି ବସେଇଦେଲି ବସେଇ ନେଲୁ ଟିକେ କ୍ୟାମେରାରେ ଅବଦାନ ହେବ ବହୁତ ଲାଇଟିଂ ହେଉଛି ଏପଟେ ମୋର ଝଟକାଟା ଅଛି ଏଇଟା ଆମର ବିରିୟାନୀ ରାଇସ୍ ତା ପୂର୍ବରୁ ସବୁ ପ୍ରିପେୟାର କରିଦେବା ଖଡ଼ା ମସଲା ପାଇଁ ଖଡ଼ା ମସଲାରେ ଆପଣମାନେ ତ ଜାଣିଥିବେ ସେଇ ତେଜମତ୍ର ଗୋଲମରିଚ ଅଳେଇଚ ସରି ଗୋଲମରିଚ ସେଇକାଟା ଲବଙ୍ଗ ଡାଲଚିନି ସବୁ ମୁଁ ଏକାଠି ଗୋଟେ ଜାଗାରେ କରିକି ରଖିଲି ତାପରେ ଆପଣମାନଙ୍କୁ ଦେଖାଉଛି ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ସବୁ ବାହାର କରିଦେଲି ତ ଟିକେ ତାକୁ ଆମେ ଏଲେ ପକେଇ ନେବା ପାଣିରେ ମୁଁ ଯେତେବେଳେ ମୁଁ ରାଇସ୍ଟା ବନାଏ ତ ଲୁଣ ପକେଇ ଦିଏ ଟିକେ ଏଥିରେ ଚାହିଁଲେ ଘିଅ ବି ଆଡ୍ କରିହେବ ବଟ୍ ମୁଁ ଏତେ ଆଜିକା ଡେଟ୍ ସବୁ ରେଟ୍ ଯୋଗୁଁ ମୁଁ ଘିଅ ଆଡ୍ କରିବାକୁ ଚାହୁଁନି ମୁଁ ଯେତେବେଳେ ଯୋଉ ଆମର ଦମରେ ବସିବି ସେତେବେଳେ କରିବି ଏଇଥିରେ ପକେଇଲି ଆଉ ଟିକେ ପକେଇଲି ସେଗୁଡ଼ା ଗୋଟା ଗୋଟା ରହିବ ମୁଁ ପକଉନି ବହୁତ ଅଇଲି ଅଇଲି ଏତେ ବି ଖାଇବା ଭଲ ନୁହେଁ ତ ପାଣିଟାକୁ ଦେଖ ତା ଭିତରେ ମୁଁ ଆକୁ ସଫା କରିକି ରଖିଦିଏ ରାଇସ୍କୁ ତ ଫ୍ରେଣ୍ଡସ୍ ଚାଉଳଟାକୁ ମୁଁ ସଫା କରିଦେବା ପୂର୍ବରୁ ଆପଣଙ୍କ ଜିନିଷ ଦେଖୁଥିଲି ଏଇଟା ହେଉଛି ମୋ ରାଇସ୍ କୁକର୍ର କପ୍ଟା ଏଇଟା ମେଜରିଂ କପ୍ଟା ମୋର ଏଇଟା ଫାଟିଗଲା ତ ମୁଁ ବହୁତ ଅନଲାଇନ୍ ଦେଖୁଛି ମୋତେ କାହିଁ ମିଳୁନି ଯଦି ଆପଣମାନଙ୍କୁ କାହାକୁ ବି ଏମିତି କପ୍ ମିଳୁଥିବ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ତ ଦେଖନ୍ତୁ ଏଇଠି ମୁନ୍ମୁନ୍ ଆସିଗଲା ହରକତେ ତା ସେ ଦେଖିଦେଲା ଏଇଟା ରାଇସ୍ ଅଛି ମାନେ ଛୋଟ ଛୋଟ ଜିନିଷ ଖେଳିବାକୁ ବହୁତ ମଜା ଲାଗେ ତ ସେଠି ଖେଳିବା ପାଇଁ ମାଡ଼ି ପଳେଇ ଆସିଲାଣି ମୁଁ ଯାଏ ରାଇସ୍ଟାକୁ ଟିକେ ସଫା କରିଦେଇ ଜଲ୍ଦି ଜଲ୍ଦି ଏଇ କପ୍ରେ ଫ୍ରେଣ୍ଡସ୍ ମୁଁ ଆଜି 2 ମେମ୍ବର ପାଇଁ ପୁରା ଗୋଟେ ଫୁଲ୍ କପ୍ ଆଉ ଏମିତି ହାଫ୍ କପ୍ ଦେଖନ୍ତୁ ଫ୍ରେଣ୍ଡସ୍ ପାଣି ବଏଲ୍ ହେଇଗଲାଣି ମୁଁ ବି ଯାଉଛି ରାଇସ୍କୁ ପକେଇଦେବି ତାକୁ ଆମେ ଏବେ 50% କୁକ୍ କରିବା ଏଠି ଫ୍ରେଣ୍ଡ ରାଇସ୍ କୁକ୍ ଚାଲିଛି ଲଗାଦେବି
ऑलरेडी 60% हो गलानी ताको हमें छाणी नबा तापर असन देखिया नेक्स्ट प्रोसीजर एडे देखन पत्ते मो चुट्टी लागे कॉल लो से दाते वाली वीडियो रे के फ्रेंड्स छान लावे तोड़ा पड़ी गला ओके ताको खेन नबा क्लीनिंग तो क्लीन तो अच्छे हमरा नेक्स्ट प्रोसीजर को तो आमर एबे कड़े बसे देली नॉन स्टिक कड़े को जे हतल कहि आपन मन को नॉन स्टिक कड़े करे एबे आसी गेला म चिकन चिकन दे दे तरे दही प्याज दो आ हमर धनिया पत्र सब गोला आइ छी आ बिरयानी मसाला को केबे भी भूली बेनी लंका लूण हल्दी बिरयानी मसाला मेन कर फ्लेवर पई ऑलरेडी मैरिनेट कोना ऑलरेडी सकाळ तक करिक रखि देथली त मैरिनेट करिकि कारण सकाळ को काम बेसे भेल आपन देखि पानी तडा म कहि देली को चलन तो को जल्दी जल्दी बनि नबा ताको पर डायरेक्ट हम करे तो पकेला 60% माने डायरेक्ट पकेला कारण जते तेल सब मिक्स करी रखाई दे ताको पर 15 मिनट कुक करे बंधु ऑलरेडी चिकन कुक हे गलाणी एबे जिबा एथरे दम रे बसेबा चलन तो मु दम रे बसौ छी तापर देखौ छी आपन मन फ्रेंड राइस एम ते सब पक्के नवा कंदु फ्रेंड मु आशीर्वाद रो घी पकोच रेड फ्रेंड्स देखो रेड कलर एटा कौन होची लेमन येलो टिके पके नवा कलर कलर न पकेले किछ भी भल लास लागियोनी या एंड देखो एल्युमिनियम फॉइल नै गेले ता शेप पे एल्युमिनियम सब शेप देके ता लिड बंद कर दवा लिड बंद कर देके ताको 15 मिनट दम रे बसे दवा सिम रे बसेबा चिकन बिरयानी रेडी चलो जल्दी जल्दी सर्व कर नवा आ खाई नवा फ्रेंड्स खाइबा रेडी हो गला एड़ी देखो चिकन बिरयानी रायता आमर सलाड माने काकुड़ी ओनियन मैंगो चलो जल्दी जल्दी खाई नवा आपण माने भी खाई नियंतु एड़ी मुनमुन गोटे कुन्नी थाली रे अणा है से भी खाइबा तार चिकन बहुत फेवरेट जल्दी जल्दी खाई नवा फ्रेंड्स खाई पी के आसीगली टिके हेयर टा ओदा थिला वेट थिला तो टिके लिवन लगे देली वेट हेयर लिवन लगे देले टिके बढ़िया लगे फ्रिजी हे जीवो तो जीवा अभी का टिके रेस्ट नहीं जीवा ऑलरेडी बाजी लेनी 3 मिनट चलन तो रेस्ट नवा आओ संध्या वाले मिसिबा कथा हवा आओ छोड़ा तो फ्रेश कर दूसरी।
ତାପରେ କୁନି କୁନି ଚୁଟି ହେଇଥିଲେ ମୋର ଛୋଟ କ୍ଲିପ୍ ହେଲା ବିନୁଛି ତାକୁ ହେଲେ ମୁଁ କାଜଲ ଲଗେଇଦେବି ଏଇଟା ମୁଁ ଛୁନା ଧନଟା ଓଲେ ଓଲେ ହାତ ଦେଖନ୍ତୁ ସବୁ କୁ ଦେଖା ଦେବି ଦେଖ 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 ବୋଲ ଦେଖ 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 ହାତ ଦେଖା ଦ ତାର କାଜଲ ଲଗା ହେଇଗଲା ଦେଖା ତ ଦେଖ ଅଭି ହେଇଗଲା ମୁଁ ବି ଟିକେ ଯାଉଛି ଫ୍ରେସ୍ ହେଇଯିବା ଚା ବସିଛି ଚା ପିଇବା ତାପରେ ଯିବା ଟିକେ ବାଲକୋନିରେ ବସିବା ବାଲକୋନିରେ କଥା ହବା ସାବୁନ ଦେଖିବାକୁ ଏଇଟା ତା ମାମା ଆର୍ଥର ଏଇଟା ହେଉଛି ତା ଡିଓଟା ଜଷ୍ଟ ଏଇଟା ଦେଖିନିଅନ୍ତୁ ତାକୁ କହିଲେ ଆସିକି ଲଗେଇଦେବି ତାକୁ ମୁଁ ପ୍ଲିଜ୍ ପ୍ଲିଜ୍ କରିଦେଲି ସେ ଆସିଲା ପରେ ତାକୁ ଅଲରେଡ଼ି ଏଇଟା ମୁଁ ଲଗେଇ ସାରିଲିଣି ବହୁତ ବଢିଆ ଫ୍ଲେଭର ପୁରା କେମିକାଲ ଫ୍ରି ବଢିଆ ଲାଗେ ଓକେ ଚା ପିଇ ନବା ଚା ଫ୍ରେଣ୍ଡସ୍ ଏବେ ଆସିଗଲି ବାଲକୋନିକୁ ଚା ପିଇବା ପାଇଁ ଟିକେ ଫ୍ରେଶ୍ ହେଇ ଗୋଟେ ଅଲଗା ଇୟରିଂ ଦେଖନ୍ତୁ ଚେଞ୍ଜ କରିଦେଇଛି ଏଇଟା ସିଲଭରର ଏଇଟା ପୁରା ନୂଆ ଆଣିଥିଲି ଲକଡାଉନ ପୂର୍ବରୁ ତ କେବେ ବି ପିନ୍ଧିନଥିଲା ଆଜି ବହୁତ ଇଚ୍ଛା ହେଲା ପିନ୍ଧିବା ପାଇଁ ଇୟରିଂ ପାଗଳ ଗୋଟେ ମୁଁ ପତିଦେବ ସବୁବେଳେ ଆଣିଦିଅନ୍ତି ପାଖରୁ ଦେଖେଇ ଦେଉଛି ଏଥିରେ ପୁରା ଷ୍ଟୋନ୍ ବସିଛି ଏଇଟା ଦିନବେଳେ ଦେଖାହେଉନି ରାତିରେ ଗୋଟେ ସାଇନିଂ ମାରୁଛି ଆଉ ଆଜିର ଇଭିନିଂ ପ୍ଲାନିଂ ଅଛି ପାନିପୁରି ଗୁପଚୁପ ଆଗ ଚା ପିଇନି ଏଇଠି ମଶା ତାପରେ ପାନିପୁରି ବନେଇବା ଆଉ ପାନିପୁରିଟା ରେଡ଼ିମେଡ଼୍ ଅଛି ମାନେ ଗୁପଚୁପଟା ଆଉ ତାର ମସଲା ପ୍ରିପାରେସନ ଖାଲି କରିବା ପାଣି ବି କରିବା ଖଟା ପାଣି ତାର ଫେଭରେଟ୍ ସବୁ କହିବେ ବାହାରେ ତ ଯାଇକିନା କେଉଁଠି କିଛି କରିବନି ସବୁ ବନ୍ଦ ଘରେ କରିବା ପୁରା ବଢିଆ ଆରାମସେ ଖାଇବା ଆମର ରେଡ଼ି ହେଇଗଲା ପାଣି ପୁରି ଏଇଠି ଦେଖନ୍ତୁ ଏଇଟା ହେଲା ମସଲା ଏଇଟା ଖଟା ତେନ୍ତୁଳି ବହୁତ ଦିନ ପରେ ଏଇଟା ଦେଖନ୍ତୁ ଏଇଟା ରେଡ଼ିମେଡ଼୍ ଗୁପଚୁପଟା ତାକୁ ବନେଇ ନବା ତାପରେ ଖାଇବା It's getting closer to midnight. I tried to get closer to you. Drinking courage from my red cup now. I will soon make a move. Ooh, I can taste it. The bright sweetness of temptation. ଫ୍ରେଣ୍ଡସ୍ ଗୁପଚୁପ ଖାଇବା ତ ସରିଗଲା ଏବେ ବାଜିଗଲାଣି 9:00 ତ ମୁଁ ଭିଡ଼ିଓଟାକୁ ଏଣ୍ଡ କରିନଥିଲି ତ ଭାବିଲି ଯାଉଛି ଭିଡ଼ିଓଟା ଏଇଠି ଏଣ୍ଡ କରିନେଉଛି ତ ଭାବୁଛି ଆପଣମାନଙ୍କୁ ଦୁଇ ଦିନ ଯାଏଁ କିଛି ଭିଡ଼ିଓ ଦେବିନି ଅଲରେଡ଼ି ମୁଁ ଓଡ଼ିଶା ଯେତେବେଳେ ଯାଇଥିଲି ଫେବୃଆରୀ ମାର୍ଚ୍ଚରେ ବେଳକୁ ବହୁତ ଜାଗା ମୁଁ ବୁଲିଛି ତ ତାର ଭିଡ଼ିଓ ସବୁ ଅଲରେଡ଼ି ବନେଇଥିଲି ଅଲରେଡ଼ି ମୁଁ ସେଗୁଡ଼ା ପୋଷ୍ଟ କରିପାରିନଥିଲି ଏତେ ଭଲସେ ଶିଖିନଥିଲି ବୋଲି ତ ବହୁତ ଗୁଡ଼େ ଭିଡ଼ିଓ ସବୁ କରିଛି ତ ଭାବୁଛି ସେଇ ଦୁଇ ଦିନ ତିନି ଦିନ ଯାଏ ଆପଣମାନେ ସେସବୁ ଭିଡ଼ିଓ ଦେଖନ୍ତୁ ସେସବୁ ଆପଣମାନଙ୍କୁ ମୁଁ ସେୟାର କରିଦେବି ପୁରୀ କୋଣାର୍କ ଚନ୍ଦ୍ରଭାଗା ଆଉ ମୋ ଝିଅର ମୁଣ୍ଡନ କରିଥିଲି ମାନେ ଚୁଟି ପକା ହେଇଥିଲା ତା ଭିଡ଼ିଓ ସବୁ ଆପଣମାନଙ୍କୁ ସେୟାର କରିବି ଭାବୁଛି ତ ଗୋଟେ ଗୋଟେ କରି ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଏନ୍ଜୟ କରନ୍ତୁ କମେଣ୍ଟ ବକ୍ସ ନିଶ୍ଚିନ୍ତ କମେଣ୍ଟ ଦେବେ କେମିତି ଲାଗିଲା ଆପଣମାନଙ୍କୁ ସବୁ ଭିଡ଼ିଓ ଯେତେ ଯୁଆଡ଼େ ବି ଯାହା ଯାଇଛି ନିଶ୍ଚିନ୍ତ ସେୟାର କରିବି ଯିଏ ଯେଉଁ ସବୁ ଜାଗା ବି ମୁଁ ବୁଲିବାକୁ ଯାଇଛି ସବୁ ସେୟାର କରିବି ଛେଣ୍ଡିପଦାରେ ଗୋଟେ ଜାଗା ଯାଇଥିଲି ବୁଲିବାକୁ ସେଇଟା ମୋ ମାଉସୀଙ୍କ ଘର ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିଦେବି ତ ଆମେ ଦେଖ ଭିଡ଼ିଓ ସବୁ ତିନି ଦିନ ଚାରି ଦିନରେ ଆପଣମାନେ ଦେଖନ୍ତୁ
ତ ଆଉ ଗୋଟେ ଆପଣମାନଙ୍କୁ ଆଣିବି ସପିଂ ଭିଡ଼ିଓ। ଆଇ ମିନ୍ ଅଲରେଡ଼ି ତ ରଜ ସରିଗଲାଣି, ରଜ ପୂର୍ବରୁ ସେ ଭିଡ଼ିଓଟା ମୁଁ କରିଥିଲି, ବଟ୍ ଆପଣମାନେ ପୋଷ୍ଟ କରିପାରୁନଥିଲେ ଏତେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ, ତ ଭାବୁଛି ସେଇଟା ବି କରିଦେବି। ଗୋଟେ ମନ କରିଦେଇଛି ତ ଖୁସି ଲାଗ ଇଚ୍ଛା ହେଉଛି ପୋଷ୍ଟ କରିଦେବା ପାଇଁ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ବାଏ ବାଏ।